ଆଜିର କବିତା ବାପା କୁହ ତ। ବାପା କୁହ ତ, ତୁମେ କେଉଁ ଇସ୍ପାତରେ ଗଢ଼ା? ତୁମେ କିପରି ଯେ ଏତେ ଶାନ୍ତ, ସହନଶୀଳ, ସରଳ? ବାପା କୁହ ତ, ତୁମେ କେଉଁ ଯେ ମହାନ ପୁରୁଷ ଯେ ଏ ଧରାପୃଷ୍ଠେ ପାଉଅଛି ସଜା? ନିଜ ଇଚ୍ଛାକୁ ହଜାଇ ପ୍ରତିଦିନ ନୂଆ ସମର ଜିତିବାକୁ ତୁମେ ସାଜିଛ ଏକ ନୀରବ ଯୋଦ୍ଧା। ଭିତରୁ କୋମଳ, ବାହାରୁ ହିମାଳୟ ସମ ଅଟଳ ତୁମ ଦୃଢ଼ତା। ବାପା କୁହ ତ, ତୁମେ କେଉଁ ଦେବତା ଯେ ପ୍ରତିଯୁଗେ ଅବତରି ଦେଉଛ ଆମକୁ ସୀମାହୀନ ନିରାପତ୍ତା? ତୁମ କମିଜର ଭାଙ୍ଗ ଭିତରେ ଜଣା ନାହିଁ କେତେ ଯେ ସଂଘର୍ଷର କାହାଣୀ ଅଛି। ତୁମ ପୁରୁଣା ପର୍ସ ଭିତରେ ଜଣା ନାହିଁ କେତେ ଯେ ବଳିଦାନର ଖର୍ଚ୍ଚ ତାଲିକା ଲୁଚିଛି। ତୁମର ଖଦଖଦଡ଼ିଆ ହାତ ପାପୁଲିରେ କେତେ ଯେ କଠିନ ଶ୍ରମର ଦାଗ ଅଙ୍କା। ତୁମର ଶାନ୍ତ ଆଖିର ଗଭୀରତାରେ ଲୁଚିଛି କେତେ ଯେ ଅସୁରକ୍ଷା, କେତେ ଯେ ଚିନ୍ତା। ତୁମର ନିଦଭଙ୍ଗା ରାତିରେ କେତେ ଆଗାମୀ କାଲିର ଯୋଜନା ଚାଲିଥାଏ। ତୁମର ସେ ପୁରୁଣା ଛିଡ଼ା ଜୋତା ତଳେ କେତେ ଯେ ଅସମତଳ ପଥର ଯାତ୍ରା ଶେଷ ହୁଏ। ବାପା କୁହ ତ, ତୁମର ସେ ଅବିଚଳ ଧୈର୍ଯ୍ୟର କିଛି ଅଂଶ ମୋତେ କାହିଁ ଦେଲ ନାହିଁ, ଯାହା ମୋ ପ୍ରତି ନିଷ୍ପତ୍ତିରେ ମିଶିଥାନ୍ତା? ତୁମର ସେ ଦୁଃଖକୁ ହଜମ କରିବାର କଳାଟି ମୋତେ କାହିଁ ଶିଖାଇଲ ନାହିଁ, ଯାହା ଯନ୍ତ୍ରଣାରେ ବି ମୋ ମୁଖେ ହସ ଫୁଟାଇ ପାରନ୍ତା? ତୁମ ସରଳତା ସାଗରର କେଇ ବୁନ୍ଦା, ତୁମ ଅସୀମ ମନୋବଳର କେଇ ରେଣୁ, ତୁମ ପ୍ରଗାଢ଼ ଶକ୍ତିର କିଛି ଅଂଶ, ବାପା କୁହ ତ, ମୋତେ କାହିଁ ଦେଲ ନାହିଁ? ତୁମ ସେ ବିଶ୍ୱାସର ମୂଳଦୁଆ ଧରି ମୁଁ ଆଜି ଏ ଦୁନିଆର ପ୍ରତିଟି ଝଡ଼ର ସାମ୍ନା କରିଥାନ୍ତି। ନା ଅହଙ୍କାର ନା ଗର୍ବ, ମୁଁ ତୁମ ସରଳତାର ପ୍ରତିଛବି ସାଜିଥାନ୍ତି। ବାପା କୁହ ତ, ସତରେ ଏ ପୁରୁଷମାନେ କେଉଁ ଇସ୍ପାତରେ ଗଢ଼ା? ନିଜ ଇଚ୍ଛାକୁ ମାରି ପରିବାର ପାଇଁ ସୁରକ୍ଷାର ଦୁର୍ଗ ହୋଇ କିପରି ସାରା ଜୀବନ ହୋଇପାରନ୍ତି ଛିଡ଼ା? ବାପା କୁହ ତ, ସତରେ ଏ ପୁରୁଷମାନେ କେଉଁ ଇସ୍ପାତରେ ଗଢ଼ା?